ଓଡ଼ିଶାର ରାଜଧାନୀର ନାମ କ'ଣ? ଉତ୍ତର, ଭୁବନେଶ୍ୱର। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର, ଗଞ୍ଜାମ। ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତର, ଜଗତସିଂହପୁର। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ କମ୍ ଲୋକ ବାସ କରନ୍ତି? ଉତ୍ତର, ଦେବଗଡ଼। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ଲୋକ ବାସ କରନ୍ତି? ଉତ୍ତର, ଗଞ୍ଜାମ। ଓଡ଼ିଶାର କ୍ଷେତ୍ରଫଳ କେତେ? ଉତ୍ତର, 1,55,707 ବର୍ଗ କିଲୋମିଟର। ଓଡ଼ିଶାର ମୁଖ୍ୟ ଭାଷାର ନାମ କ'ଣ? ଉତ୍ତର, ଓଡ଼ିଆ। ଓଡ଼ିଶାର ପୁରାତନ ନାମ କ'ଣ? ଉତ୍ତର, ଉତ୍କଳ ଓ କଳିଙ୍ଗ। ଓଡ଼ିଶା ରାଜ୍ୟ ଦିବସ ବା ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍ତର, ଏପ୍ରିଲ ମାସ 1 ତାରିଖରେ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଉତ୍ତର, 1936 ଏପ୍ରିଲ ମାସ 1 ତାରିଖରେ। ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା କେତେ? ଉତ୍ତର, 30। ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? ଉତ୍ତର, 314। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଜନସଂଖ୍ୟା କେତେ? ଉତ୍ତର, 5 କୋଟିରୁ ଉର୍ଦ୍ଧ। ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା କେତେ? ଉତ୍ତର, 147। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ଉତ୍ତର, 10। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଉତ୍ତର, 21। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଉତ୍ତର, ସାର୍ ଜନ୍ ଅଷ୍ଟିନ୍ ହବାକ। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ? ଉତ୍ତର, ଶ୍ରୀ ଗଣେଶୀ ଲାଲ। କେଉଁ କେଉଁ ରାଜ୍ୟ ସହିତ ଓଡ଼ିଶାର ସୀମା ଲାଗି ରହିଛି? ଉତ୍ତର, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼। ଓଡ଼ିଶାର ପ୍ରମୁଖ ନଦୀଗୁଡ଼ିକର ନାମ କ'ଣ? ଉତ୍ତର, ବ୍ରାହ୍ମଣୀ ବୈତରଣୀ ମହାନଦୀ। ଓଡ଼ିଶାର ପ୍ରମୁଖ ଫସଲର ନାମ କ'ଣ? ଉତ୍ତର, ଧାନ, ଗହମ, ବିରି, ମକା, ବାଜରା ଓ ମାଣ୍ଡିଆ। ଓଡ଼ିଶାର ପ୍ରମୁଖ ଲୋକ ନୃତ୍ୟର ନାମ କ'ଣ? ଉତ୍ତର, ଓଡ଼ିଶୀ। ଓଡ଼ିଶାର ପ୍ରମୁଖ ଉଦ୍ୟୋଗୀ କ୍ଷେତ୍ର କ'ଣ? ଉତ୍ତର, କୋଇଲା, ଷ୍ଟିଲ, ଆଲୁମିନିୟମ ଓ ବିଦ୍ୟୁତ। ଓଡ଼ିଶାର ଏକମାତ୍ର ଆନ୍ତର୍ଜାତୀୟ ବିମାନ ବନ୍ଦରର ନାମ କ'ଣ? ଉତ୍ତର, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଓଡ଼ିଶାର ପୂର୍ବ ଦିଗରେ କେଉଁ ସାଗର ଅବସ୍ଥିତ? ଉତ୍ତର, ବଙ୍ଗୋପସାଗର। ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଉତ୍ତର, ଶମ୍ବର। ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର, ଭଦଭଦଳିଆ। ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଉତ୍ତର, ଅଶୋକ। ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଉତ୍ତର, ଅଶ୍ୱତ୍ଥ ବୃକ୍ଷ। ଓଡ଼ିଶାରେ ମୋଟ କେତୋଟି ସ୍ମାର୍ଟ ସିଟି ରହିଛି? ଉତ୍ତର, 5। ଓଡ଼ିଶାର ମୋଟ ବିଶ୍ୱବିଦ୍ୟାଳୟ ସଂଖ୍ୟା କେତେ? ଉତ୍ତର, 20। ଓଡ଼ିଶା ତଥା ବିଶ୍ୱର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଉତ୍ତର, ହୀରାକୁଦ ନଦୀବନ୍ଧ। ଓଡ଼ିଶାର ପ୍ରସିଦ୍ଧ ଦର୍ଶନୀୟ ସ୍ଥାନର ନାମ କ'ଣ? ଉତ୍ତର, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ସବୁଠୁ ଅଧିକ ଧନୀ ସହରର ନାମ କ'ଣ? ଉତ୍ତର, ଭୁବନେଶ୍ୱର। ଓଡ଼ିଶାର କେଉଁ ସହରକୁ ମନ୍ଦିରମାଳିନୀ ସହର କୁହାଯାଏ? ଉତ୍ତର, ଭୁବନେଶ୍ୱର। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା?
ଉତ୍ତର କଟକ। ବାରବାଟୀ ଷ୍ଟାଡିୟମ ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ଉତ୍ତର କଟକ। ଓଡ଼ିଶା ହାଇକୋର୍ଟର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର କଟକ। ଓଡ଼ିଶାର ପ୍ରମୁଖ ସମ୍ବାଦପତ୍ରର ନାମ କ'ଣ? ଉତ୍ତର ସମ୍ବାଦ, ସମାଜ, ଧରିତ୍ରୀ ଓ ପ୍ରମେୟ। ଓଡ଼ିଶାରେ ପାଇକ ବିଦ୍ରୋହ କେବେ ହୋଇଥିଲା? ଉତ୍ତର 1817 ମସିହାରେ। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହୁଏ? ଉତ୍ତର କୋରାପୁଟ। ଓଡ଼ିଶାର ସର୍ବାଧିକ ତାପମାତ୍ରା କେତେ? ଉତ୍ତର 86°C। ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଉତ୍ତର 6798। ଓଡ଼ିଶାର ମୋଟ ସବ୍ଡିଭିଜନ ସଂଖ୍ୟା କେତେ? ଉତ୍ତର 58। ଓଡ଼ିଶାର ମୋଟ ତହସିଲ ସଂଖ୍ୟା କେତେ? ଉତ୍ତର 317। ଓଡ଼ିଶାର ମୋଟ ସାକ୍ଷରତା ହାର କେତେ? ଉତ୍ତର 73.45%। ଓଡ଼ିଶାର ଅଧିକ ସ୍ୱାକ୍ଷର ଜିଲ୍ଲା କିଏ? ଉତ୍ତର ଖୋର୍ଦ୍ଧା। ଓଡ଼ିଶାର ସବୁଠୁ କମ୍ ସ୍ୱାକ୍ଷର ଜିଲ୍ଲା କିଏ? ଉତ୍ତର ମାଲକାନଗିରି।